ଲୁଣ ବିନା ଖାଦ୍ୟର ସ୍ୱାଦ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଲୁଣ ହାତରୁ ପଡ଼ିଗଲେ ଜୀବନରେ କ'ଣ ସମସ୍ୟା ସୃଷ୍ଟି ହୋଇଥାଏ? ବାସ୍ତୁଶାସ୍ତ୍ର ଅନୁସାରେ ଲୁଣକୁ ଠିକ୍ ଭାବରେ ନ ରଖିଲେ ଏହା ଆମ ଜୀବନରେ କୁପ୍ରଭାବ ପକାଇଥାଏ। ଏହାକୁ ଆମେ ଏକ ସାଧାରଣ କଥା ବୋଲି ଭାବିଥାଉ, କିନ୍ତୁ ବାସ୍ତୁ ଅନୁସାରେ ଏହା ଅନେକ ସମସ୍ୟା ଆଣିଥାଏ। ଜାଣନ୍ତୁ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିଥାଏ। ଅନେକ ଲୋକ ପଡ଼ୋଶୀଙ୍କ ଠାରୁ ଲୁଣ ମାଗିଥାନ୍ତି, ମାତ୍ର ଏମିତି କରିବା ଦ୍ୱାରା ଘରେ କଳି ସୃଷ୍ଟି ହୁଏ। ଏହା ସହ ନକାରାତ୍ମକ ଶକ୍ତିର ପ୍ରଭାବ ଘର ଉପରେ ପଡ଼ିଥାଏ। କେତେକ ଲୋକ ଖାଇବା ସମୟରେ ଥାଳିରେ ଲୁଣ ଛାଡ଼ିଥାନ୍ତି, ଯାହାକୁ ଫିଙ୍ଗି ଦିଆଯାଇଥାଏ। ଭୁଲରେ ଏମିତି କରିବେ ନାହିଁ, କାରଣ ଏହାଦ୍ୱାରା ଗରିବ ହୋଇଯିବାର କୁପ୍ରଭାବ ଘର ଉପରେ ପଡ଼ିଥାଏ। ଲୁଣ ହାତରୁ ପଡ଼ିଗଲେ କେବେ ଏହାକୁ ଗୋଡ଼ରେ ଠେଲି ଦିଅନ୍ତୁ ନାହିଁ। ଏପରି କଲେ ଦୁଃଖ ଭୋଗ କରିପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣକୁ କେବେ ଖୋଲା ରଖନ୍ତୁ ନାହିଁ, ଏହାଦ୍ୱାରା ଘରରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ଲୁଣକୁ କେବେ ବି ବାମ ହାତରେ ନିଅନ୍ତି ନାହିଁ, ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ।